राधा माधवंकर जय राधा माधवंकर मान विख्यात बोल आनंद कुमार जहा हो यज्ञ कार्य संपन्न है एत दिन राधा माधव विराजमान कले सिंहासन ये नुआ गाँ ग्रामवासी मनस्कामना पूर्ण है कि सुनसान सब अरे ये ब्राह्मण तो दक्षिणा देवे ये कमिटी भाई मैंने गले कौन अरे बापा स्वाधीन कौन दक्षिणा खंडा दबन ब्राह्मण नाई नाई मुझे अयोध्यापुर को रामचंद्र राजा है मत दे दियो बापा ब्राह्मण को हैरान करने बापा दुर्योधन दक्षिणा दे दियो आम केते समय तुम द्वारा अपेक्षा करबा क्या ओहो भाई ना दक्षिणा भाई तमे केते काउला काई सकाळ पाइले दवा आगे आम जो बिकलिया ब्राह्मण आमको एमती कथबार्ता कला हम भल लगे क्या क्या अरे बाबा के दक्षिणा दबन कि हौ दबा दबा भाई ना व्यस्त हो दबा हम दियो तुम अपेक्षा करछ अपेक्षा करिले जाउ जाके गोटे गीत गाई दउछ मु जाउछि पुराइला राजा घर को कांधरे बेद पइता धारी बाणी दान दक्षिणा देवे ये ब्राह्मण मान को डाकुची आस रामचंद्र राजा अयोध्या को जीवा सेठक मो कथा सुना हौ तब सर डाकी दो टिके अरे चुचुमा
ହାତରେ ଡାକିଦେବା ଟିକେ ଆରେ ଚୁଚୁମା କିରେ ଅଜା କଣ କହୁଛ ନାତିଆ ଅଜା ଆରେ ଚୁଚୁମା ଛାଡୁନି ଟିକେ ଅଜା ଚୁଚୁମା ଛାଡ଼ିଲେ ପୁରେଇ ପାରିବିନି ଛାଡ଼ିଲେ ଆଉ କାଢି ପାରିବିନି ହଉ ତୁ ଆଗକୁ ଟିକେ ଆସିଲେ ବାପା ମୁଁ ବୁଲିବାକୁ ଅସୁବିଧା ହଉଛି କଣ କହିଲୁ ଅଜା ହଁ ଗୋଟେ ଜିନିଷ ଭୁଲି ଯାଇଛି ମୁଁ ଭୁଲି ଯାଇଛି ନାଇଁ ମୁଁ ଭୁଲି ଯାଇଛି ଆରେ ବାପା ମୁଁ ବୁଲିବାକୁ ଯିବୁ କହୁଛୁ ନାଇଁ ନାଇଁ ମୁଁ ଭୁଲି ଯାଇଛି ତୁ ଭୁଲି ଯାଇଛୁ ହଁ ଆଉ କହୁନୁ କହ ଟିକେ କରିଥାନ୍ତି ହଁ କରିଥାନ୍ତୁ ହଁ ଆଉ ସମସ୍ତେ କରୁନୁ ତୁ ଟିକେ କରେ ଆଉ କଣ କରିବା କରେ ଟିକେ ବୁଲୁନ ବୁଲିବାକୁ ପଡିବ ଆଉ ବୁଲିଲେ ନା କରିବି ହଉ ବୁଲୁଛୁ ରେ ବାପା ବୁଢାଣକୁ କାହିଁ ହଇରାଣ କରୁଛ ହଉ ହବ ଅଜା ହବନି ଆଉ ଟିକେ ବୁଲୁନ ଆଉ ବୁଲିବାକୁ ପଡିବ ହଁ ବୁଲୁଛ ହଉ ଆଉ ବୁଲିଲ ତ ସେଇଟା କାହିଁ ହଲେଇଲ ଯେ ସେଇଟା କି ଏ ବାଡ଼ି ବାଡ଼ି ଏଇଠୁ ତ ହଁ ହଉ ହେଲା ଆଉ ଟିକେ ଫାଡୁନ ହଁ ତୁ ତ ଭଲ କହୁଛୁ ନାତିଆ ଫାଡ଼ିଲେ ନା କରିବି ହଉ ହବ ଆଉ ଟିକେ ଟିକେ ହବ ହଁ ତ ଆଉ ଦେଖାଗଲା ଆଉ ହଉ ଏଥର କରିବି ହଉ କରୁନୁ କରେ ହେଲା ଆରେ ହେଲା କି ନା ନାଇଁ ଅଜା ଆଶୀର୍ବାଦ କଲ ଗଲି ଯେ ବାପ ସେ ତଳକୁ ଗଲି କି ଉପରକୁ ଗଲି ମତେ ଜଣା ପଇଲାନି ଅଜା ହଁ ତ ସବୁ ସମାନ ତମେ କଣ ଜାଣିବ ଯେ ମୁଁ ସେଇଟା ଭାବୁଛି ଆରେ ଚୁଚୁମା ଅଜା ରାମଚନ୍ଦ୍ର ରଜା ହେବେ କଥା ଜାଣିଛ ନାଇଁ ରାମର ରଜା ହେବେ ରାମର ରଜା ହେବେ ନାଇଁ ରାମଚନ୍ଦ୍ର ରଜା ହେବେ କି ଆରେ ରାମଚନ୍ଦ୍ର ରଜା ହେବେ ନା ସୀତାଚନ୍ଦ୍ର ରାଜା ହେବେ ବା ନାଇଁ ନାଇଁ ରାମଚନ୍ଦ୍ର ରଜା ହେବେ ଭୁଲ ତୁ ରାମଚନ୍ଦ୍ର ରାଜା ହେବେ ଆଉ ବାପା ଅଜା ତାକୁ ଡାକିଥିଲୁ କି ଟୁଙ୍ଗୁରୁ ସୁକୁଟା ଏମାନେ ଡାକିଥିଲୁ ହଁ ଅଜା ଡାକିଥିଲି ଯେ ହଁ ତମେ କହିଲା ବୋଲି ଡାକି ଧରିକି 3 ଜଣଙ୍କୁ ଆଇଲି ହଁ ବାଟରେ ଆସୁ ଆସୁ ହଁ ଆମ ଆରପଟ ଗାଁ ଦୁଖାନ ନାକୁ ତୁଫାନ ନା ଦୁଖାନ ନାବ ହଁ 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 ଆରପଟ ଗାଁ ଦୁଖାନ ନାକୁ ଚିହ୍ନିନ ହଁ ବା କହୁନୁ କହ କହୁନୁ କହ ଦୁଖାନ ନା ତାଙ୍କୁ ବସେଇକି ହଁ କି କଥା କହିଲେ କିଏ ତ ନାଳ ଗାଡି ପାଦରୁ ଝାଳ ଗାଡି ବସିକି ଶୁଣୁଛନ୍ତି ଆଉ ଆଉ ଶୁଣନ୍ତୁ ଯେ ରାମଚନ୍ଦ୍ର କଣ ଭାବିବ କହିଲୁ ଆରେ ବ୍ରାହ୍ମଣ ସମାଜ କଣ ଭାବିବ ରାମଚନ୍ଦ୍ର ସିଏ କଣ ଭାବିଲେ କଣ ଯାଉଛି ତାଙ୍କର ନା କଣ ଯାଉଛି ହଉ ତୁ ଡାକିଥିଲୁ ନାଇଁ କହିଲୁ ମତେ ଆଜ୍ଞା ଅଜା ଡାକିଥିଲୁ ହଁ ମୁଁ ଧରିକି ଆଇଛି ସେଥିରେ ହଉ ହଉ ଡାକି ଦଉ ତଥାପି ଡାକ ଡାକ ଡାକ। अरे टुंगुरु सुकुटा अरे आसले ଚାଲୁଛୁ ତ ବାଳୁଟିଆ ଘର କଣ ପିଢା ହଉଛି ରେ ଧାନ ଆରେ କଣ କୋକେଇ କହୁଛୁ ପକେଇବା କୋକେଇ କହୁଛୁ ସେଇଟା କୋକେଇ କହୁଛୁ କୋକେଇ ପକେ ହଁ ଗୋଟେ କଥା ଭୁଲି ଯାଇଛି କୋଉ କଥା
হ্যাঁ গোটে করতে କରୁନୁ କରେ ସମସ୍ତେ କରୁଛନ୍ତି ତୁ କରୁଛୁ କରେ କଲେ କଲେ କଲି ତ ହଉ କରେ ମତେ ଚଳି ପଡୁଛି ପକେଇ ହଁ ମୁଁ ଟିକେ ବଢି ଭାବି ଆରେ କରୁନୁ କରେ କରିବାକୁ ହଉ ଅଜା ଆରେ ଅଜା କଣ କିରେ ତମକୁ କରିବାକୁ ତ ସମସ୍ତଙ୍କର ଆଗ୍ରହ କରୁଛୁ କଣ କରିବା ଯାଉ ହଉ କରିଦିଅନ୍ତୁ ମନ ଶାନ୍ତି ହଉ ଏବେ ରାମଚନ୍ଦ୍ର ରଜା ହେବେ ବିଳମ୍ବ ହଉଛି ଯିବା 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 ନା କାଇଁ ଯିବା ଯିବା ହଉ ଆସ ଦେଖି ଯିବା ହୋ ଭାଇନା ରାମ ହେବେ ରାଜା ବାଟ ଜଳିକା କଣ ଦେବେଟି ବାଟ ଜଳଖିଆ ଦେବେ ଦାନ ଦକ୍ଷିଣା ସବୁ ଦେବେ ମୋ ଭୋକର ବାଟ ଜଳଖିଆ ପାଇଁ ଦେବେ ମୁଢି ଜଳଖିଆ ପାଇଁ ଦେବେ ମୁଢି ଶୀଘ୍ର ଚାଲ ହୋଇବ ବଡ ମଜା
सुन हे सूर्य जन दे मोर गाना वशिष्ठ देव ध्वनि करि उच्चार हे करि उच्चार श्री राम राजा श्री हासने बसा श्री राम सिंहासने बसाइले मंत्री मुकुट शिर से पिराइले हे राम आज ठाରୁ ତୁମେ ଏଇ ଅଯୋଧ୍ୟାର ରାଜା ମୋ ଆନନ୍ଦରେ ପାଳନ କରୁଥାଅ ଏହି ଅଯୋଧ୍ୟା ପ୍ରଜା विजय सिंहासने बसिले राम समारोचति वीर खड़े
ରାମଚନ୍ଦ୍ରଙ୍କର କାଉଟେ କିଏ ହେଲାନି ଗୋଟେ ସେ ବେଦ ଧ୍ୱନି କରି ବିଭେ ସାରେ दान दिया
ତାହେଲେ ରାଜା ତମର। बतई सबू नहीं जीवु ଏଇଠି ଶୁଣ ନା ମାଙ୍କଡ଼ ନେଲେ ତ ଭଲ ହବ ଘରେ ବାଣ୍ଟିକି ଦେଇକି ମୋ କଣ ବିଶ୍ୱାସ ନାହିଁ ନା କୁକୁର ବିଲକୁ ଦେଇଦେଇ ପଛେ ତୋ ଓଡିଆ ଶଳାକୁ ମୁଁ ଦେବି ଆରେ ବାପ ମୋ କଥା କଣ ବିଶ୍ୱାସ ନାହିଁ ତୋର ସେମାନଙ୍କର ବିଶ୍ୱାସ ସେମାନେ ଦେବେ ତୁ କାହିଁ ଦବୁନ विश्वास हाँ तू सड़ा मोराटा ନେଇଯିବ ସବୁ ନେଇଯିବ ମୁଁ ଭଲରେ କହିଲି ଦେଇଦିଅ ବାବୁନୁ ଦବନି ବାବୁନୁ କାମୁଡ଼ିକି ସବୁ ନେଇଯିବ ପଛରେ କହିବୁନୁ ହଁ ଅଦା ଅଦା ଖାଉ ଦେଇଦେବ ଟି ମୁଁ ଗୋଟିଏ ଜିନିଷ ରଖିଲି କଣ ପଚାରିବୁ ଯାଇ ଘରେ ଘରେ କଣ ପଚାରିବୁ ଭଲ ଭଲ ଧୁଆଇ ଦେବ ହଁ ଭୋକ ହେଲା ନା କେତେ ଦୂରରୁ ମୁଁ ଦିଆ ମାରିକି ଆଇଛି ମୋର ବହୁତ ବड़ा ଏଠି ବାପ ଖାଇ ବୁଲି ଦେଖିଲୁ ଦେଖିଲୁ ନଡ଼ିଆ ଗଛ ପଣସ ଗଛା अरे जोन दे जोन दे जोन दे साड़ी दे रहे बहू बहू तू लोग बहू तू जरा तुझे हटा मुझे साड़ी भाई दिन तो बहू तू का चली खाली ले गया अब हम मुझे जीवन में छाड़ दो हारियो लग जा कदली दिए बुझी जियो अरे कदली दिए बुझी जियो आ कौन अछि बेलुंडा दिलाउनु आइसे लौटु
पाउंड मोट बाइक बेलूनटा ए ताया खजा खजा खाइबू सफल लेबी क्या नंदनकानन तो भलिया केतटा सिआड़े बुलुंती खंडगिरी जीवु तोर साग माने बढ़िया लोक माने ସେମାନେ ତ ଏମିତି ହଉନାହାନ୍ତି ଆଟା ଛିଉ ଛିଉ ଟୁମଟୁମ ଟାଣା ନାଉ ଆରେ ଟୁମଟୁମ ଟାଣା ନାଉ ପଛ ପଟ କାହିଁ କହୁଛୁ ନା ମୁଁ ତ ଇଆଡ଼େ କହୁଛି ମୋ ହାତରେ କଥା ତାବୁ ମୋ ଛାଡୁନୁ ଯିବି ଗୋକୁଳ ରାଣୀ ମତେ ବତେଇକି ଆଣିଥିଲା ଛାଡ଼ିକି ପଳେଇଲା ନାଇଁ ଟୁମଟୁମ ଟାଣା ନାଉ Hey,